ଏବେ ବର୍ତ୍ତମାନ ଆମେ ଯେତେ ନନା ମୋ ଲାଟିନ୍ ନେଇଥିଲୁ ସେଠି ଏଠି ଶୁଣିଥିଲେ ଭୂତର ବାହାରନ୍ତି ସେଠି ଆମେ ବି ବିଶ୍ୱାସ କରୁନଥିଲେ କେବେ ଏଠି ଭାଇ ଦେଖୁନ ଏଠି ବଇଛି କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ତ ଭଲରେ ଥିବେ ଖୁସି ଥିବେ ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲରେ ରଖିଥାନ୍ତୁ ମୁଁ ତ ବହୁତ ବଢ଼ିଆ ଅଛି ଯଦି ମୋ ଚ୍ୟାନେଲ୍ ନୂଆ ଥିଲା ସବସ୍କ୍ରାଇବ୍ କରନ୍ତୁ ଚାଲନ୍ତୁ ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଏବେ ତ ଆମେ ସକାଳ ପଟୁ ଉଠିଲୁ ଉଠି ଯାଇ ଆମ ଗୋଟେ ବ୍ୟାଙ୍କରୁ ଆଇଲୁ କାହିଁକିନା ବ୍ୟାଙ୍କ ଜେରକ୍ସ ହବାର ଥିଲା କାହିଁକିନା ବହୁତ ଆଗ ଯିବୁ ବ୍ୟାଙ୍କ ଯିବ ସେଇନା ଜେରକ୍ସ ହବାର ଥିଲା ଯାଇ ଜେରକ୍ସ କରିକି ସବୁ ଆଇଲୁ ଆଇନ ସେଇଠୁ ଏଇଟା କାହିଁକିନା ବହୁତ ସାରା ଭଜା ଭାଜି ମତେ ମିଶେଇବ କିଏ ମୁଁ କଥା ଜାଣିନଥିଲି। ହଁ ତୁ ଯାଇଥିଲୁ ଆମେ ତୋର ମୁଁ ଯାଇଥିଲା ମୁଁ ଆସିଲା ଜାଣିଛି ଆଉ ବୋଉ ଆମର ବି କାହିଁକିନା ଭଜା ଭାଜି ଭଜା ଭାଜି ଭାତ ରାନ୍ଧିକିନା ତ ଯିବ ସେଇଠୁ ନନାଙ୍କ ପଳେଇଲା ଗାଧି ଯାଇଥିଲା ହେ ବନ୍ଦ ପରେ ସେଇଠୁ ଆଇ ବି ଆମ ତୋର କଣ ଆଇ ଚୋପା ଆଇ ନଖରେ ଚୋପା ଚଢ଼ଉଛି ଆଇ ଏବେ ମୋର ତ ଇଏ ଚୋପା ଆଜି ପୁରା ଖୁସିର କଥା ମୋର ଆଜି ଲାଇସେନ୍ସ ବାହାରି ଯାଇଛି ଭାଇ। ସେଇ ମୋ ଲାଇସେନ୍ସ ବଣ୍ଟିନା ଗାଡ଼ି ଚଲେଇଲା ଆଉ ବଣ୍ଟିନା ଗାଡ଼ି ଚଲେଇଲା ଆଉ ଭାଇ ଲାଇସେନ୍ସ ଫାଦ ସେ ଖୁସି ବହୁତ ଗାଡ଼ି ଚଲେଇବ ରୋଡ଼୍ ନେଇ ସେଠି ଗାଡ଼ି ଚଲେଇବ କାହିଁକିନା ଏନେ ସବୁ ଚଲା ବାପା ଦିଅନ୍ତି ହାଁ ଲଙ୍କା ଡବା କସିବ ଲଙ୍କା ଡବା ଲଙ୍କା ଡବା କୋଉଠି ବୋଉ ହଁ ଲଙ୍କା ଡବା ଏବେ ଲଙ୍କା ଡବା ଦେଇଦ କାହିଁକିନା ବହୁତ ଜଲ୍ଦି ଜଲ୍ଦି ଭାଜିକିନା ଗଲେ ଆମେ ଖାଇବୁ ସେଠୁ କାହିଁକିନା ଗାଧୁଆବେଳେ ପଖାଳ ଖାଇଦେବୁ ବାପା ପଳେଇବେ ଗାଡ଼ିକି ବାପାର ବସିନା ଆମେ ଦି ଭାଇ ଖାଇଦେବୁ ପଖାଳ ଆମର ହଁ ଏ ଯୋଉ ଲିକୁନି କହିଲା ଯୋଉ ଇଏ କଣ ସାର୍ଟିଫିକେଟ ଯୋଉଟା ସେଟା ସନ୍ଧ୍ୟାବେଳେ କହିଲାନି ହଁ ବୋଉ କହିଲା ହଁ ସଞ୍ଜ ବେଳକୁ କାହିଁକିନା ରେସିଡେନ୍ସ ସାର୍ଟିଫିକେଟ ନାହିଁ ସେ ବାହାରିଲେ ଲାଇସେନ୍ସ ପାଇଁ ବାହାରିବ ଆଉଟା ବର୍ତ୍ତମାନ ପାଇଁ କୁକୁଡ଼ା ବାହାରିନାହାନ୍ତି କୁକୁଡ଼ା ବାହାରି କରିଦେବି ତମେ ବାପା ଆମର ବି ଗାଧେଇ ନାହେଲେ ଏବେ ଯାଉଛୁ କୁକୁଡ଼ାଟା ବାହାରି କରିଦେବି କାହିଁକିନା ଏତେବେଳେ କୁକୁଡ଼ା ବାହାରିନାହାନ୍ତି ଖାଇନାହାନ୍ତି ଏଇ ଜାଲ ଭିତରେ ପୁରେଇ ଦେବା କୁକୁଡ଼ାକୁ ଆଉ ଏବେ ତ ମୁଁ ବର୍ତ୍ତମାନ ଯାଇଥିଲି ଟିକେ ବୁଲି ଆଇଲି ଏବେ ଆଇଲି ଆଇଲା ବୋଉ ଆମର ହେଇ ଗାଧେଇ ବାହାରିଲାଣି ଏଇଟା ବୋଉ କାହିଁକିନା ଯିବ ଏଇଠି ବ୍ୟାଙ୍କକୁ ଯିବ ବ୍ୟାଙ୍କ ମାହାଳପଡ଼ା ନା ଠାକୁରଙ୍କ କତିକି ଠାକୁରଙ୍କ କତିକି ଯିବ କେନ୍ଦ୍ରାପଡ଼ା ଆମେ ଏତେ କହିଲୁ ବ୍ୟାଙ୍କ କଥା ବୋଉ ଆମ କାହିଁକିନା କେନ୍ଦ୍ରାପଡ଼ା ଠାକୁରଙ୍କ କତିକି କାହିଁକିନା ମୁଁ ତ ଯିବିନି ମୋତେ କହୁଥିଲେ ମୁଁ ତ ଯିବିନି ସେଇଠୁ ଆଇ ଆମର ସେଠି ଭଜା ଅଛି ମୁଁ ଖାଇନି ଯାଉଛି ଖାଇଦେବା ଦୁଇଟା ଆମେ ଯାଉଛୁ ଝାଡ଼ା ଏଇଟା ଯିବୁ ଏଇଟା କାହିଁକିନା ବହୁତ ରାତି ହେଲାଣି ରାତି ଆସି 9ଟା ରାତି ହେଇଗଲାଣି ସେଇଠୁ ଡର ବି ଲାଗିବ କାହିଁକିନା ଆମର ତ ଆଡ଼େ ରାତି ହେଲେ ବେଶୀ ଯାଆନ୍ତିନି ପଦାକୁ କାହିଁକିନା ଯେହେତୁ ମରା ହେଇକି ଆମର ପାଖରେ କାହିଁକିନା ଆମର ପୁରା ଜଙ୍ଗଲିଆ ଜାଗା ପୁରା ଆଡ଼େ ସିନା ଭୂତ ବାହାରନ୍ତି ବି ସେଇଟା ମୁଁ ବିଶ୍ୱାସ କରେନି ସେଥିରେ ଏବେ ଯାଉଛି ବର୍ତ୍ତମାନ ଝାଡ଼ା ଯିବୁ ଏବେ ଝାଡ଼ା ଯାଇକିନା ଆସିବୁ ଚାଲନ୍ତୁ ଏବେ ଯିବା ଆମେ ଝାଡ଼ା ଏବେ ବର୍ତ୍ତମାନ ଆମେ ଯେତେ ନନା ମୋ ଲାଟିନ୍ ନେଇଥିଲୁ ସେଠି ଏଠି ଶୁଣିଥିଲେ ଭୂତ ବାହାରନ୍ତି ସେଠି ଆମେ ବି ବିଶ୍ୱାସ କରୁନଥିଲେ କେବେ ସେଠି ଆମେ କ'ଣ ଦି ଭାଇ ଲାଟିନ୍ ନେଇଥିଲେ ଆଜି ତ ଆଶ୍ୱାସ କାହିଁକିନା ବହୁତ ରାତି ହେଲା ସେଠି କାମ ଥିଲା ଘରେ ରାତି ଯାଇଥିଲା ସେଇଠୁ କାହିଁକିନା ଆମେ ଆଇଲା ବେଳେ କିଏ ବଇଥିଲା ଆମେ ଦେଖିଲୁ ବି ଏଇଠି ଭାଇ ଦେଖୁନ ଏଇଠି ବଇଛି ସେଠି ବି ଦେଖା ହଉଛି ଏବେ ବଇଛୁ ପାଟି କରେନି ପାଟି କଲେ ନ ଆମର ଦେଖିବନି ଗୋଡିଆ ଛୁଇଁବ ଥରେ କାହିଁକିନା ବି ସେ ଗୋଡେଇକିନା ଆଇଲା ପରେ ଆମକୁ ଦେଖିଲୁ ଥରେ ସେ ଗୋଡେଇକିନା ଆଇଲା ଆମେ ତ ଦୌଡ଼ିକିନା ପଳେଇଲୁ ସେ ସିନା ଖରାପ ବହୁତନା ପାଟି କଲେ ସେ ଆମକୁ ଦେଖିବ ଗୋଡେଇବ ନା ନା ଦେଖି ଆଉଛି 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 ଦୌଡ଼ିବେ ଆଇଲା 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 ଏ ବୋଉଲ ଏ ବୋଉ ଆଜି ଭୂତ ଦେଖି ଆଇଲି ନନା ରାତି କିନା ବହୁତ କେହି ଗୋଟେ ଲୋକ ନଥିଲେ ହେଲା ସେଠି ପର ସେଇଠି ବଇଥିଲା ଦେଖିଲା ଆମେ ସିଏ ସେଇଠି ମାନେ ଆମେ ଲାଟିନ୍ କରି ଆଇଲା ବେଳକୁ ଦେଖିଲୁ ଭୂତ ନା ଭୂତ ଦେଖୁଛ ସତରେ ବା କାଇଁ ଭୂତ ପୁଅ ଆମର ବିଶ୍ୱାସ କରୁନି ତ ଭୂତ ଗୋଟାଇ ଗଣ୍ଡାଇ ଭୂତ ବାହାର ତମେ ଦେଖୁଛ ସତରେ ବଇଲା ବା ଆମେ ଆମ ଗୋଡେଇଲେ ଆମେ ଦୌଡ଼ିକି ପଳେଇଲୁ ଗଣ୍ଡାଇ ସେ ମରାକେ ଯେତିକି ଥିଲେ ସବୁ ଜାଗା ସେ ତମେ ଦେଖା ଦେଖି କହିକି ଥିଲା ଆମେ ତ ଭୂତ ଦେଖିଦେଲେ ବହୁତ ହେଲେ ଆମର ବିଶ୍ୱାସ କରୁନି ସେଇଠୁ ବୋଉ ବି ଆପଣ ତ ବିଶ୍ୱାସ କରୁନଥିବେ କାହିଁକିନା ଆମେ ଦେଖିଲେ ବାପ ନିଜ ଆଖିରେ ବି ନନା ବି ଆମର ଡରି ଗରିକି ଆଣ୍ଠିଆ ନନା ଦୌଡ଼ିକି ପଳେଇଲା ସେଠୁ ବି ଭିଡ଼ିଓ ବି ହେଇଛି ଆପଣଙ୍କୁ ଦେଖେଇବି ସେଇଠୁ ଏବେ ନନା ଆମର କାହିଁକି ଦୌଡ଼ି ପଳେଇଲେ ସେଠୁ ଦୌଡ଼ି ଝାଳ ଆଣ୍ଠିଏ ନନା କାଠରେ ଆଉ ଦିନରେ ପଳେଇ ଭଲ କ୍ୟାମେରା କି ଭଲ କ୍ୱାଲିଟି ବୋଲେ କିଛି ନଥିଲା ସେଇଟା କି ମାନେ ଭିଡ଼ିଓ କ୍ଲିଅର ଦେଖାଉନି ଏତେ ଆଉ ସେମିତିରେ ବି ଭାଇ ମାଇଲେ ସେଠୁ କରିକିନା ଆମେ ଆଣିଛୁ ସେଠୁ କାହିଁକିନା କେତେ ରିସ୍କ ନେଇକି କରିବାର ସେ ବା ଗୁଡ଼ୁ ଥାଏ ସେଇଥିରେ ଡରି କରିକିନା ଆଣିଛୁ ଭିଡ଼ିଓ ଏଇଥିରେ ବି ସେମିତି ଦେଖନ୍ତୁ କ୍ଲିଅର ଏତେ ଖାସ୍ ଦେଖାଦେଉନି ହେଲେ ଭିଡ଼ିଓ ହେଲେ ମୋର ବ୍ଲଗ୍ ଏଥିରେ ଭିଡ଼ିଓ ଭଲ ଲାଇକ୍ ସବସ୍କ୍ରାଇବ୍ କରିବେ ରହୁଛି ନମସ୍କାର ଜୟ ଜଗନ୍ନାଥ।